10 ଟଙ୍କା କେଇଠି ଖସେ ପକିନି ପାଉ ନାହିଁ 10 ଟଙ୍କା କେଇଠି ପଡ଼ିଲାନି ସେ 10 ଟଙ୍କା ବାପା ଦେଇଥିଲେ ସଫଳ ଆଣିତେ ପଇସାଟାକୁ ପଇସା ହଜେଇ ଦିନି କେଇଠି ବାପା ଗୋଟେ ଫୋନ କରି କହିଦେଲି। ରାଉତ ବାବୁ ଆଜି କୁଆଡେ ବହୁତ ଦିନ ଦେଖା ସାକ୍ଷାତ ନାହିଁ ରାଉତ ବାବୁ। ନା ମୋ ଦେଖା ଦର୍ଶନ ତ ଆପଣଙ୍କର ନାହିଁ ଆଉ ସବୁବେଳେ ତ ବ୍ୟସ୍ତ ରହିଲେ। ଆଉ କଣ ବାହାରେ କୁଆଡେ ଯାଇଥିଲେ ବୋଧେ? ହଁ ମୁଁ ଏଇ ବାହାରେ ଥିଲି ବା। ଆଚ୍ଛା ବାହାରେ ଥିଲେ ତାହେଲେ। ଆଉ ଭଲ ଅଛନ୍ତି? ସବୁ ଟିକେ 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 ଫୋନ सब गोलमाल है। ଆଉ ପୁଅ ଫୋନ କର ଟିକେ ଦଶ କଥା କଥା ହ୍ୟାଲୋ। ହ୍ୟାଲୋ ବାପା ଆରେ ହଁ ବାବା କହ। ତମେ ଯୋଉ ମତେ 10 ଟଙ୍କା ଦେଇନଥିଲ ନା କେଠି ମୁଁ ଖସେ ପକେଇଛି କେଇଠି ହଜି ଯାଇଛି। କଣ ହଜେଇ ଦେଲୁ? କଣ ଯେ କହିବି ତତେ ମୁଁ। ତୁ ଠିକ ଅଛୁ ତ? ହଉ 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 ତୁ ଘରକୁ ଆସ ମୁଁ ଯାଇ ପହଞ୍ଚ। ହଉ ଆସ। ହଉ ଆରେ ରାଉତ ବାବୁ କଣ ହଉଛି ଗଲା? ଆରେ କୁହନ୍ତୁନି ଦାସ ବାବୁ ପିଲାଟାକୁ ପଠେଇଥିଲି ଏଟିଏମ୍ ପଇସା ଉଠେଇବା ପାଇଁ। ହଁ। ରାସ୍ତାରେ 1,00,000 ଟଙ୍କା ହଜେଇ ଦେଇଛି। 1,00,000 ଟଙ୍କା ହଜି ଦେଇଛି କଣ କହୁଛନ୍ତି? ଦାୟିତ୍ୱ ନା ଆଜିକାଲିକା ପିଲା ଆଉ କଣ କରିବେ କୁହ। 1,00,000 ଟଙ୍କା? ଆପଣ ଯାଆନ୍ତୁ ଶୀଘ୍ର ଘରକୁ ଯାଆନ୍ତୁ। 1,00,000 ଟଙ୍କା ଆଜି ଆମେ ଇନକମ କରିବା 1,00,000 ଟଙ୍କା। ଯାଆନ୍ତୁ 1,00,000 ଟଙ୍କା ବାବାରେ 1,00,000 ଟଙ୍କା।